ପିଲାମାନେ କେମିତି ଅଛ? ସମସ୍ତଙ୍କୁ ରାକେଶ ଫିଟନେସ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ସପ୍ତମ ଶ୍ରେଣୀରେ ଯେଉଁ ଖେଳ ଶିକ୍ଷା ବହି ଅଛି, ସେହି ଖେଳ ଶିକ୍ଷା ବହିରେ ଯେଉଁ ବିଷୟ ଅଛି ବଲ୍ ପ୍ରଗତିର ଖେଳ, ସେ ବିଷୟରେ ଆଜି ଆମେ ପଢ଼ିବା। ବର୍ତ୍ତମାନ ଆମେ ଆମର ଯେଉଁ ନୂଆ ଖେଳ ବହି ଆସିଛି, ସପ୍ତମ ଶ୍ରେଣୀରେ କୋଉ ବହି? ଖେଳ ଶିକ୍ଷା ବହିରେ ଆମେ ଆଜି ପ୍ରଥମ ପାଠ। କ'ଣ ପାଠ? କ'ଣ ନାମ କୁହ? କ'ଣ ଖେଳିବା? କ'ଣ ପଢିବା? ବଲ୍ ପ୍ରଗତିର ଖେଳ ନୁହେଁ, ଏଇ ଖେଳ ବିଷୟରେ ଆମେ ପଢିବା। ବୁଝିପାରିଲ? ତ ସମସ୍ତଙ୍କର ବହି ଅଛି? ଭେରି ଗୁଡ୍। ତ ଏଇଟା ଗୋଟେ ବହୁତ ବଢିଆ ମଜାଦାର ଖେଳ ହେଲା କି? ତ ଏଇଟା ଆମେ କ୍ଲାସରୁମ୍ ଭିତରେ ତ ହବନି, ତା ପାଇଁ ଖେଳ ପଡିଆକୁ ଯିବା ପାଇଁ ପଡିବ, ରାଇଟ୍? ବୁଝିପାରିଲ ତ? ଭେରି ଗୁଡ୍। ପିଲାମାନେ ଏଇ ଖେଳ ଖେଳିବା ପାଇଁ ଆମେ ଖେଳ ପଡିଆକୁ ଯିବା ତ? ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚି ଯାଇଛୁ। କ'ଣ ଖେଳ ଖେଳିବା ପାଇଁ? ବଲ୍ ପ୍ରଗତିର ଖେଳ। ଏଇ ଖେଳ ଖେଳିବା ପାଇଁ ଆମେ 20x10 ଗୋଟେ କ'ଣ ଖେଳ ମାର୍କର କୋନ୍ ଦେଇକିନା ଖେଳ ପଡ଼ିଆ ବନେଇଛୁ। ଖେଳଟା କେମିତି ଖେଳିବା ନା? 1 2 3ଟା ଅଛି ମାର୍କର, 3 ଜଣ ଏପଟେ ଛିଡ଼ା ହବ, ସେପଟେ ସେମିତି 1 2 3 ଜଣ, ମାନେ 3 ଜଣ 6 ଜଣ ଦରକାର। 3ଟି ଯୋଡ଼ି, 2 ଜଣ ହେଲେ ନିୟମ କେମିତି ଛିଡ଼ା ହେବା ନା? କୋନ୍ଟିକୁ 2 ଗୋଡ଼ ମଝିରେ ରଖିବା, ନାଇଁ କି? ରଖିକି ବଲ୍ଟିକୁ ତମ ସାମ୍ନା ଯେ ଯୋଡ଼ି ଥିବ ତାକୁ ବଲ୍ଟିକୁ ଫିଙ୍ଗିବା। କିପରି ଭାବରେ ସିଏ କ୍ୟାଚ୍ କରୁଛି, ଧରିବାର ଶୈଳୀ। ବୁଝିପାରିଲ? ହଁ ନା ନାଇଁ? ବୁଝିପାରିଲ ତ? ବର୍ତ୍ତମାନ 3 ଜଣ ଛିଡ଼ା ହେଇଯାଏ। ଖେଳଟେ ଖେଳିଲେ ପ୍ରଗତି ସାଥିରେ ବଲ୍ର ଖେଳ ନା? କ'ଣ ଖେଳ ନାମ କ'ଣ? ବଲ୍ ପ୍ରଗତିର ଖେଳ। ବୁଝିପାରିଲ ତ? ହଁ, ଭେରି ଗୁଡ୍। ତ ଯେତେବେଳେ ଖେଳ ଖେଳିବା ପୂର୍ବରୁ ଆମେ ଏକ୍ସରସାଇଜ କଲେ, ୱାର୍ମ ଅପ୍ କଲେ, ହଁ ନା ନାଇଁ? ଗଲାବେଳେ ବା ଖେଳିଲା ବେଳେ ତମର କେଉଁ ମସଲରେ ବେଶୀ ଅଧିକ ପ୍ରଭାବ ପଡ଼ିଲା? କେଉଁ ମସଲ ଉପରେ? ଦେହର, ଗୋଡ଼ର ମସଲ ନାଁ ଜାଣିଛ? ମସଲ ନାଁ ଜାଣିଛ କି? ମସଲ ନାଁ ହେଉଛି କପ୍ ମସଲ। କ'ଣ ମସଲ? ରାଇଟ୍। ଆମେ ଖେଳୁଛେ ବା କିଛି ଏକ୍ସରସାଇଜ କରୁଛେ, ଏଇ ମସଲ ଆମର ଉପରେ ଗୋଡ଼ର ବେଶୀ ପ୍ରଭାବ ପଡ଼ିଥାଏ। ଟାଇଟନେସ୍ ପୁରା ଟାଣ ହେଇଯାଏ। ଧରିକି ଦେଖ, ସମସ୍ତେ ଟାଇଟ୍ ଲାଗୁଛି ନା ନାଇଁ? ଟାଇଟ୍ ଲାଗୁଛି? ଯାହାର ଟାଇଟ୍ ଲାଗୁଛି ମାନେ ସିଏ ଠକେଇଛି, ଭଲସେ ଏକ୍ସରସାଇଜ କରି ନାହିଁ। ଯେ ପ୍ରତ୍ୟେକ ଦିନ ଖେଳ ଖେଳେ, ଏକ୍ସରସାଇଜ କରେ, ତାର ଏଇ କପ୍ ମସଲ ପୁରା ଟାଇଟ୍, ରାଇଟ୍? ପିଲାମାନେ ଭଲ ଲାଗିଲା? ଓକେ, କ୍ଲାସ୍ 7 ସାବଧାନ ବିସର୍ଜନ।